हाय गाइस वेलकम टू माय चैनल फैमिली ब्लॉग। सो आज आम घर बाहर जावाई आम गाँव गाँव पाख गाँ सामनपुर पाखे राम मंदिर देखा बाहर के जाऊँ आपन को अधा बाटर भिडियो देखी टाटा बाहर चलू टाटा। गाँव राम मंदिर गोटे अच्छी चल चली गाड़ी आंब नहीं कित आंब चल आम देखू गड़िया देखो केते आंब सारा मामा बिक्री दे जाय तमर लोक घर करी नपुथले बाबा रे मामा केते आंब हे जड़ी देखा अरे सुनो आसो हेडे पे जाऊ छु चल चल बाबा आगे रे डाकले मामा गलनी आंब तोड़थिले बसिकी जे चलो जी बाबा चलो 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 केते आंब खाली देखियो तोटा भीतर रा खाली आंबर मना कर हाथ लगे नाई ना केते नहीं जाओ कौन कर ये मालो पड़ी था ओहो केते बाट हो चल चल गाड़ी आसलानी जे कंटा गछ बा आ जंगल कंटा गछ हंदानी कि पछर लोक थोड़ी जाओ सब आसिक खाली लग खाली हेडी खुड़ी जाऊँ मामा गिल्डू का माँ आईचु आसचु बो बड़ मामा आसना दुष्ट हो खाली गाली शुणुची पछपटे
ମାମା ଆଗକୁ ପଳେଇଲାଣି ଆମେ ପଛରେ ଆମ୍ବ ତୋଳୁଥିଲୁ ବୋଲି ରହିଗଲୁ ସେଠି ଚାଲିଲା ଧାଇଁକି ଜୟ ଶ୍ରୀରାମ ମା ଗଲାଣି ଆଡ଼େ କଉଠି ଗଲାଣି ମା କଣ ଲାଗିଲ ସେଠି ଯାଉଛି ବାଟ ଭୁଲି ଗଲାଣି କଣ୍ଟା ବୁଲି ଯାଉଛି କଣ୍ଟା ଚାଲୁ କହିଲେ ବାଟ ବୋଲି ଯେ ନାଇଁ ଠିକ ବାଟ ମାମା ଗଲା ଯିବାକୁ ସେଠି ଯାଉଛି ପଛରେ ଏଠି ମା ଆସିପାରୁନି ଆସେ ଆସେ ସେଠି ମା ଆସିଲେ ମା ଆସୁଛି ପଛରେ ହେଇଠି ଗେଲ ନାଚ ବାବା କରୁଛନ୍ତି କେହିଠି ମାକଡ ନାଚ ଗେଲ ଫଟୋ ଖାଲି ଉଠେଇବାକୁ ଇଚ୍ଛା ହଉଛି ଏଇଠି ସେଠି ଆସୁଛନ୍ତି ମାମା ହେକା ଏବେ ଆମେ ଚାଲୁ ଆଗରେ କି ଭିଉ ଖାଲି ଫଟୋ ଉଠେଇବାକୁ ଇଚ୍ଛା ହଉଛି ଏତେ ଉଠେଇଛି ଫଟୋ ବଢ଼ିଆ ଜାଗା ଭଲ ଜାଗା ଏଇଟା ଖାଲି ରାତି ହେଲେ ଡର ଟିକେ ଆଉ ଓ ମା ମାମା ଏକା ପଛରେ ମା ଚାଲି ପାରୁନି ଯେ ମାମା ସେ କହିଲେ ମୁଁ କୁର୍ତ୍ତି ଲୋକ ଆସୁଛନ୍ତି ବଢିଆ ଜାଗା ଅଛି ବାକି ବଢିଆ ଜାଗା ଜଙ୍ଗଲ ଚାରିପଟେ ଆମେ ମଝିରେ ଚାଲି ଚାଲି ଯାଉଛୁ ଗାଁ କିଛି ନାହିଁ ବଢିଆ ମଜା ଲାଗୁଛି ବାବୁ ଏଠି ପାଖାପାଖି ପହଞ୍ଚି ଗଲଣି ଜୟ ଶ୍ରୀରାମ ଗୁଗୁଲ କହ ଜୟ ଶ୍ରୀରାମ ମାମା ଏକା ଆସୁଛନ୍ତି ପଛରେ ଜୟ ଶ୍ରୀରାମ ଏଠି ପହଞ୍ଚି ଗଲୁଣି ଖାଉଛନ୍ତି ବସିକି ବାଳ ବାଣ ଫୁଟିଲା ହନୁମାନ ଆସିଲେ ତ ବାଣ ଫୁଟିଲା ଓ କି ସୁନ୍ଦର ଏଠି ମାଙ୍କଡ ନାଚ କରୁଛନ୍ତି ଏଠି ଖାଉଛନ୍ତି ଏଠି କଣ କରିବା ଖାଇବାକୁ ଦେଇଛନ୍ତି ଏଠି ଖାଉଛନ୍ତି ସେମାନେ ସେ କଣ କହୁଛି ମତେ ଏତିକ ଖାଇବା ବଢିଆ ଖାଇବା ସେଠି ଖାଇକି ଭୋଜି ଭୋଜି ସନ୍ଧ୍ୟା ହେଇଗଲାଣି ଟିକେ ଏଠି ଚାଲୁ ଏଆଡେ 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 ଗୁଗୁଲୁ ବାଟ ବଡ ହେଇଯାଉଛି କି ସେ ଆଡେ ପଳଉଛି ସମସ୍ତେ ଆସ ପୁରା ଜଙ୍ଗଲ ବାବା ଦେଖ ଗୁଗୁଲୁ ଯାଉଛି ପୁରା ଅନ୍ଧାର ହେଇଗଲାଣି ଡର ଲାଗୁଛି ଯିବାକୁ ରୋଡରେ ମା ଗାଡିରେ ବସିକି ଯାଉଛି ଆଉ ଟିକେ ପଛୁ ଆମେ ଏବେ ଉଠିକା ଏଇନା ଆମକୁ ଡେରି ହେଇଥାନ୍ତା ଆମେ ଇଆଡେ ଆସିବୁ ଯେ ଯୋଉ ଜଙ୍ଗଲ ରାବେଡି ବୋଧେ ରାସ୍ତା ହେଇଛି ନା ଆଗରୁ ଜଙ୍ଗଲ ଥିଲା କି ରାସ୍ତା ଖାଲି ଡର ଲାଗୁଛି ଆସିବାକୁ ଆଡେ ପଛରେ ହସି ହସି ପେଟ କାନ୍ଦୁଛି କି ରାସ୍ତା ନାଚ 11ଟାରୁ ଷ୍ଟାର୍ଟ ହେଇକି ବନ୍ଦ ହେଇଗଲାଣି ଏବେ ଆରେ ଭାଗ୍ୟରେ ଥିଲେ ପ୍ରସାଦ ମିଳିବ ହଁ ବା ବଢିଆ ଟେଷ୍ଟ ଲାଗିଲା ଓ ପାଇଗଲୁ ଦେଖିକି ଝୁଟି ସାଲୁଆ
କି ଗହଳି ବାପା କି ଜଙ୍ଗଲ ବାବା ଆମେ ଆମ୍ବ ଗୋଡ଼ି ଲୁଚେଇଥିଲେ ତ ପଳେଇଲେ ଛାଡ଼ିକି କି ଗହଳି ନାଇଁ ନାଇଁ ସେ ତାଙ୍କର ଲୋକ ନେବେ ନା ଆମକୁ ଦେବେ ଆମେ କହିଲେ ପଇସା କଥା କହିଦେଲେ ସେ ଦେଇଥାନ୍ତେ ନାଇଁ ମୋ ଘରେ ଗୁଗୁଲ କହୁଛୁ ମତେ ଡର ଲାଗୁଛି ସାରା ମୁଁ ତ ଡର ଯାଉଛି ଦେଖୁଛୁ ମତେ କଣ କହୁଛୁ ଏଇଠି ଆମ ସାନ ଖାଲି ଡରୁଛୁ କହୁଛୁ ଭାଲୁ ଆଇଲା ୟାର ଡର ଲାଗୁଛି ତଳପଟେ ଇଏ ମୁଁ କହୁଛି ଆଇଲା ସମସ୍ତେ ଖାଲି ଡରଉଛନ୍ତି ଏଠି ଆସୁଛୁ ଖାଲି ଜଙ୍ଗଲ କି ଜଙ୍ଗଲ ଖାଲି ଜଙ୍ଗଲ କିନ୍ତୁ ଅନ୍ଧାର ଦେଖିବ ଗାଡ଼ି କେମିତି ରାସ୍ତା ଗାଡ଼ି ସ୍କୁଟି ଖାଲି ଆମ୍ବ ବାସ୍ନା ହଉଛି ଆରେ ସଲୁ କୋଉଠି ଲୁଚେଇଥିଲୁ ରେ ମୁଁ ଦେଖିଦେଇ ଚାଲ ଆଗକୁ ଆହୁରି ଅଛି ବୋଧେ ହଁ ଏଇଟା ଆଗକୁ ପାଇଲେ ଆଗକୁ ଅଛି ଆଉ ଟିକେ ଜଲ୍ଦି ଯାଇଥିଲେ ବାବା ଭଲ ହେଇଥାନ୍ତା ନା ଅଲଗା କାହିଁ ଖାଉଥିଲ ମୁଁ ବଡି ଖାଇବା କଥା ନୁହଁ ଆମର ଦୌଡ଼ା କମ୍ପିଟିସନ ଚାଲିଛି ଦୌଡ଼ି ଯାଉଛୁ କି ସ୍ପିଡ୍ ଯାଇପାରୁଛି କି ନାହିଁ ହଁ ରସଲ ଲୋକ ଆମ୍ବ ଲୁଚେଇକି ଯାଇଛି ଯେ ବାଡରେ ହଁ ମୁଁ କଣ୍ଟା ଗଛ ଲଗେଇଥିଲି ହେଲା ଆମ୍ବ ଧରିଲେ ସେଠୁ ଆହୁରି ଗାଡ଼ି ଲୁଚେଇ ରଖିଛି ଆଜି ଦେଖ କେତେ ଆମ୍ବ ତୋଳି ଯାଇଛି ଲୁଚେଇକି ଆମେ ରହିବା ଚାଲ ଏବେ ଆମେ ଆସୁଛୁ ଭାରି ଗାଡ଼ି ପାଖକୁ ସୋ लाइक शेयर सब्सक्राइब करते हुए जय जगन्नाथ। ଆଉ ଗୋଟେ ବ୍ଲଗ